ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ସୁଧା ଆଷ୍ଟ୍ରୋଲୋଜି ଚ୍ୟାନେଲଟିକୁ ସ୍ୱାଗତ। ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ହୋଇଥାଏ, ସେମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି କେମିତି ରହିଥାଏ ଏବଂ ସେମାନଙ୍କର କ୍ୟାରିୟର ଏବଂ ବୈବାହିକ ଜୀବନ ବିଷୟରେ। ଚାଲନ୍ତୁ ଜାଣିବା। ମିଥୁନ ରାଶି ରାଶିଚକ୍ରର 3 ନମ୍ବର ରାଶି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଣୀର କାରକ ଗ୍ରହ। ଟୁଇନ୍ସ ଏହାର ପ୍ରତୀକ। ଯାଆଁଳା ବା ଏକା ଭଳି ଦୁଇ ଜଣ, ଗୋଟିଏ ପ୍ରକାରର ଦେଖାଯାଉଥିବା ଦୁଇଟି ଚେହେରା। ମିଥୁନ ରାଶିର ବ୍ୟକ୍ତିଙ୍କ ଭିତରେ ସବୁବେଳେ ଦୁଇଟି ସ୍ୱଭାବ ଥାଏ। ସେମାନେ ଉପରକୁ ଯେମିତି ଦେଖାଯାଆନ୍ତି, ଭିତରେ ସେମିତି ହୋଇନଥାନ୍ତି। ଯେମିତି ଉଦାହରଣ ସ୍ୱରୂପ, ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କର ବ୍ୟବହାରରେ ସାମ୍ନାବାଲା ଭାବିବ କି ଏ ଲୋକର ଜମାରୁ ବୁଦ୍ଧି ନାହିଁ, ବୋକାଟେ। ମିଥୁନ ରାଶିର ବ୍ୟକ୍ତି କଥା କହିବାରେ ଭାରି ମାହିର ଥାନ୍ତି। କଥା କହି ଅନ୍ୟକୁ ନିଜ ଆଡ଼କୁ ଆକର୍ଷଣ କରିବାର କଳା ମିଥୁନ ରାଶିର ଲୋକମାନଙ୍କ ପାଖରେ ଥାଏ। ନିଜ ଭିତରେ ଯେତେ କଷ୍ଟରେ ଥିଲେ ମଧ୍ୟ ଅନ୍ୟକୁ ଏମାନେ ଜଣେଇବାକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ହସ ଖୁସିରେ ରୁହନ୍ତି। ବହୁତ ନିଷ୍ଠା ଏମାନଙ୍କ ପାଖରେ ଦେଖିବାକୁ ମିଳେ। ମୋ ପାଖରେ ଏତେ ଅଛି କି ମୋ ପାଖରେ କିଛି ବି ନାହିଁ, କିଛି ବି ଏମାନେ ଅନ୍ୟ ଆଗରେ କହିବାକୁ ପସନ୍ଦ କରନ୍ତି ନାହିଁ। ସୋବାଜି କରିବାକୁ ପସନ୍ଦ କରନ୍ତି ନାହିଁ। ଅନ୍ୟମାନଙ୍କ ସହିତ ବହୁତ ସହଜରେ ମିଶିଯାଆନ୍ତି। ଅଳ୍ପ ସମୟରେ ଅନ୍ୟକୁ ନିଜର କରିନିଅନ୍ତି। ଏଥିପାଇଁ ଜୀବନରେ ବହୁତ ଧୋକା ମଧ୍ୟ ଖାଇଥାନ୍ତି। ବୁଧ ହେଉଛି ମିଥୁନ ରାଶିର ସ୍ୱାମୀ। ସେଥିପାଇଁ ଏମାନେ ଭାରି ସଉକିନିଆ ହୋଇଥାନ୍ତି। ନିଜକୁ ସଜେଇବା ପାଇଁ ଏମାନେ ଭାରି ପସନ୍ଦ କରନ୍ତି। ପରକୁ ଆପଣା କରିବାର କଳା ଏମାନଙ୍କ ପାଖରେ ଅଛି। ମନ ଭିତରୁ ଏମାନେ ବହୁତ ସଫା ଓ ସରଳ ସ୍ୱଭାବର ହୋଇଥାନ୍ତି। ଏମାନେ ଉଡ଼ିଗଲା ଚଢ଼େଇର ଡେଣା ଗଣିଲା ବାଲା ହୋଇଥାନ୍ତି। ଏମାନଙ୍କର ଗୋଟେ ଖରାପ ଗୁଣ ହେଉଛି, ଏମାନେ ହଠାତ୍ ରାଗିଯାଆନ୍ତି। ମିଥୁନ ରାଶିର ଲୋକଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଦେଖାଯାଇଥାଏ। ଏମାନେ ସବୁବେଳେ ଅନ୍ୟକୁ ଖୁସି ଦେଖିବାକୁ ଚାହାନ୍ତି। ଏମାନେ ସବୁବେଳେ ଖାଇବାକୁ ଗୁରୁତ୍ୱ ଦେଇଥାନ୍ତି। ଯେମିତି ଖାଆନ୍ତି, ଅନ୍ୟକୁ ମଧ୍ୟ ଖୋଇବା ପାଇଁ ପସନ୍ଦ କରନ୍ତି। ମିଥୁନ ରାଶିର ବ୍ୟକ୍ତି ପ୍ରାୟତଃ ବ୍ୟବସାୟରେ ଶୀର୍ଷ ପର୍ଯ୍ୟନ୍ତ ଯାଇପାରନ୍ତି। ବ୍ୟବସାୟରେ ଏମାନଙ୍କୁ କେହି ହରାଇ ପାରନ୍ତି ନାହିଁ, କାରଣ ଏମାନେ ନିଜର ପ୍ରଖର ବୁଦ୍ଧି ବଳରେ ଉପରକୁ ଯାଇଥାନ୍ତି। ମିଥୁନ ରାଶିର ବ୍ୟକ୍ତି ବ୍ୟବସାୟକୁ ନିଜର କ୍ୟାରିୟର ଭାବରେ ନେବାକୁ ପସନ୍ଦ କରନ୍ତି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବୈବାହିକ ଜୀବନ ମଧ୍ୟମ ଧରଣର ହୋଇଥାଏ। ଜୀବନସାଥୀ ଏମାନଙ୍କର ଜଣେ ରାଗି ହେଲେ ଜଣେ ଶାନ୍ତ ହୋଇଥାନ୍ତି। ଶୁଭ ରଙ୍ଗ ସବୁଜ ଏବଂ ହଳଦିଆ। ଆରାଧ୍ୟ ଶ୍ରୀ ଗଣେଶ। ରହୁଛି, ଜୟ ଜଗନ୍ନାଥ।